ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ଶୀଘ୍ର କାହିଁ, ସବୁଦିନ ତ 5:30 ଉଠୁଛି, ଉଠିକି ଯେତେ ଶୀଘ୍ର ଚେଷ୍ଟା କରୁଛି କାମଟା ସାରିବି ବୋଲିକି କାମ ସରୁନି, ଆଉ ଅଧିକା ଅଧିକା କାମ ବଢ଼ୁଛି। ତ ଯାହା ବି ହେଲେ ମୋତେ 9:30 ସୁଦ୍ଧା ରୋଷେଇ ସାରିବାକୁ ପଡ଼ିବ, ପୁଅ ଖାଇକି ଯିବ। ତ ରୁଟି କରୁଛି, ଭାତ ରାନ୍ଧୁଛି, ଭଜା କରୁଛି। ତ ଦେଖନ୍ତୁ ଆପଣମାନେ ଏଠି ଦେଖିପାରୁଥିବେ, ଭାତ ବସେଇଛି, ଭଜା କରିସାରିଲିଣି, ରୁଟି ଅଲରେଡ଼ି କରିକି ଏଠି ରଖିଛି। ତ ସାର୍ଙ୍କ ପାଇଁ ପୁଣି ଚୁଡ଼ା ଧୋଇବି, ସେ ଚୁଡ଼ା ଖାଇବେ। ତ ଯାହା ବି ହେଲେ ମୋତେ 9:30 ସୁଦ୍ଧା ରୋଷେଇ ସାରିବ। ଭାତଟା ପଛରେ କଲେ ହେବ, କିନ୍ତୁ ମୁଁ ଏକା ସାଙ୍ଗରେ କରିଦେଉଛି, କ'ଣ ଅନ୍ୟାନ୍ୟ କାମ କିଛି ଏଡ଼ିଟିଂ ଫେଡ଼ିଟିଂ ରହିଲା ତ ଟାଇମ୍ ହୁଏନି। ଥରେ ତୁ କାମ କରୁଥିବୁ କଣ୍ଟିନ୍ୟୁସଲି, ଛାଡ଼ିଦେଲା ମାନେ ଆଉ ମାନେ ଇଚ୍ଛା ହେବନି କାମ କରିବାକୁ। ତ ଯାହା ହେଉ, ଯେମିତି ମୁଁ ମୋର ସକାଳୁ ମୁଁ ଚେଷ୍ଟା କରେ, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସକାଳୁ ବେଶୀ କଥା ହେଇପାରେନି। ଦିନରେ ରୋଷେଇ ସରିଲା ପରେ 10:10 ପରେ ମୁଁ କଥା ହେଇପାରିବି, ତ ସେଥିପାଇଁ ମୁଁ କିଛି କଥା ହେଇପାରୁନି ଆପଣଙ୍କୁ, ଆପଣଙ୍କ ସାଙ୍ଗର। ତ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଚୁଡ଼ା ଧୋଇଦେଲି, ଚୁଡ଼ା ଧୋଇଦେଇକି ସାର ପାଇଁ ଟିକିଏ ମିକ୍ସଚର୍ ବିସ୍କୁଟ୍ ଟିକିଏ ପକାଇ ଦେଇଦେଲି ଖାଇବା, କାହିଁକି ବର୍ତ୍ତମାନ ଶୀତ ମାନେ ବର୍ଷା କଣ୍ଟିନ୍ୟୁସଲି ହେଉଛି, ଥଣ୍ଡା ତ ଦେହ ଖରାପ ହେବ, ତ ସେଥିପାଇଁ କଦଳୀ ଖାଉନାହାନ୍ତି। ତ ସାର୍ଙ୍କୁ ଦେଇଦେଲି ଚୁଡ଼ା, ତା'ପରେ ଏଠି ପୁଅ ପାଇଁ ବାଢ଼ିଦେଲି ରୁଟି ଭଜା, ଭେଣ୍ଡି ଆଳୁ ଭଜା ଭାଜି ଦେଇଥିଲି, ଆଉ ରୁଟି ତାକୁ ଦେଇଥିଲି, ଆଉ ମୋର ଥିଲା ପିଠା, ମୁଁ କରିଥିଲି ଯେଉଁ ସେ ପିଠା ଥିଲା, ସେ ପିଠାକୁ ମୁଁ ଖାଇଦେଲି। ତା'ପରେ ଦେଖନ୍ତୁ ଗାଧୋଇ ପ୍ରତି ତ ଆସିଯାଇଥିଲି, ତା'ପରେ ଡ୍ରେସ୍ ଚେଞ୍ଜ କରି ପୂଜା କରିକି ଆସିକି ସାର୍ ଚିକେନ୍ ଆଣିଥିଲେ, ତାକୁ ଧୋଇକି ମୁଁ ବର୍ତ୍ତମାନ ଗୋଳେଇକି ସବୁ ରଖିଦେଉଛି, ଅଦା ରସୁଣ ପେଷ୍ଟ ଆଉ ଲୁଣ ହଳଦୀ ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଯେଉଁଟା କଲର୍ ବାଲା ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ସବୁ ପକାଇକି ମୁଁ ଏଠି ଚିକେନ୍ ମସଲା ଦେଇଛି 2 ଚାମଚ। ତ ସବୁ ପକାଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି, ଗୋଟେ ଗୋଟେ ଅଲଗା ଷ୍ଟାଇଲ୍ରେ ଏଇଟା ମୁଁ ଚିକେନ୍ଟା କରିବି। ତ ଆପଣମାନେ ଦେଖନ୍ତୁ ମୁଁ ତାକୁ ସବୁ ସବୁ ଯେତିକି ଯାହା ମୁଁ କହିଲି ସେଇଟା ପକାଇଦେବି, ଆଉ ଯେହେତୁ ଏଇଟା 1.5 କିଲୋ ଚିକେନ୍ ଅଛି, ତ ମୁଁ ଏଠି ଅଦା ରସୁଣ ପେଷ୍ଟ ମୁଁ 4 ଚାମଚ ଦେଇଦେଇଛି। ତ ସେଇ ଅନୁସାରେ ମୁଁ ଯେତିକି ନେଇଛି ସେଇ ଅନୁସାରେ ଦେବି, ଆଉ ଧନିଆ ଗୁଣ୍ଡ ଏଠି 2 ଚାମଚ ଦେଇଦେବି, ଦେଇକି ମୁଁ ସବୁ ଗୋଳେଇ ଦେଉଛି। ଆଉ ରହିଲା ଗୋଟେ ଲେମ୍ବୁ, ଲେମ୍ବୁକୁ 2ଟା କଟ୍ କରିଦେଇଛି, ଆଉ 2 ଫାଳ ଲେମ୍ବୁକୁ ମୁଁ ଏଠି ଚିପୁଡ଼ିକି ତା ରସ ଦେଇଦେଇଛି, ଆଉ ତା'ପରେ ତାକୁ ଭଲ ଭାବରେ ଗୋଳେଇକି ଢାଙ୍କିକି ରଖିଦେବି। ଆଉ ୟା ଅଧଘଣ୍ଟେ 45 ମିନିଟ୍ ଭିତରେ ମୁଁ ରୋଷେଇ ଷ୍ଟାର୍ଟ କଲି, ତ ମୁଁ ଗୋଳେଇକି ରଖିଦେଲି। ଆଉ ତ ଖାଇ ପିଇକି ସବୁ ସାରେ ଆଉ ପୁଅ ସ୍କୁଲ ଯାଇସାରିଲା ପରେ, ସାର୍ ଅଫିସ୍ ଯାଇସାରିଲା ପରେ ଆସିକି ମୁଁ ରୋଷେଇ କଲି। ତ ଏଟାକୁ ମୁଁ ଗୋଳେଇକି ରଖିଦେଇଥିଲି, ଆଉ ସକାଳର ରୁଟି ଫୁଟି ଯାହା ଯାହା କରିବା କଥା ତାକୁ ସବୁ କରିଦେଇଥିଲି, ଆଉ ଭାତ ରୋଷେଇ କରିଦେଇଥିଲି, ଖାଲି ଚିକେନ୍ଟା ବାକି ଥିଲା, ଚିକେନ୍ଟା ମୁଁ କଲି 7:10 ପରେ। ତ ଦେଖନ୍ତୁ ଏଠି ପିଆଜ କିଛି କାଟିକି ରଖିଥିଲି, ତାକୁ ଛୋଟ ଛୋଟ କରିଦେଇକି ମାନେ ତା ପାଖୁଡ଼ା ସବୁ କାଢ଼ିଦେଇକି କାଟିଥିଲି ଯେଉଁ ସରୁ ସରୁ କରି, ତାକୁ ଏଠି ଦେଇଦେଇକି ଗୋଳେଇକି ରଖିଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। କାଲି ତ ଆଇଁଷ କିଛି ଆସିନଥିଲା, ଆଜି ଆଇଁଷ ଆସିଛି, ସେଟା ହେବ। ଆପଣ ଗୋଟେ ରେସିପି ଆପଣଙ୍କୁ ସେୟାର କରିବି। ତ ଆଜି ହେଉଛି ମୋ ପୁଅର ଅଛି ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛି, ତ ମୋତେ ଯିବାକୁ ପଡ଼ିବ ପ୍ୟାରେଣ୍ଟସ୍ ମିଟିଂକୁ। ତ ସାର୍ଙ୍କର ଛୁଟି ନାହିଁ ଆଜି, ସାର୍ ଆଜି ଅଫିସ୍ ଯାଇଛନ୍ତି। ଆଜି ଫାର୍ଷ୍ଟ ସଟର୍ଡ଼େ, ତାଙ୍କର ସେକେଣ୍ଡ ସଟର୍ଡ଼େ, ଫୋର୍ଥ ସଟର୍ଡ଼େ ଛୁଟି ରହେ। ତ ଯେହେତୁ ଆଜି ଫାର୍ଷ୍ଟ ସଟର୍ଡ଼େ, ସେଥିପାଇଁ ସେ ଆଜି ଟୋଟାଲି ଘରେ ରହିବେନି, ସେ ଅଫିସ୍ ଯିବେ, ଆଉ ମିଟିଂ ଅଛି ତାଙ୍କର 3ଟା ବେଳକୁ। ପିଲା ସ୍କୁଲ ଯାଇଛନ୍ତି, ତା'ପରେ 3ଟା ବେଳେ ଛୁଟି କରିବେ, ସେ ଖେଳିବେ ତାଙ୍କ ଖେଳ ପିରିୟଡ଼ର। ତ ଆମକୁ ସେଠି ମିଟିଂରେ ଯିବାକୁ ପଡ଼ିବ, ତ ଆମର ମିଟିଂ ଅଛି, ଆମେ ମିଟିଂ ଆଟେଣ୍ଡ କରିବୁ, ତା'ପରେ ପିଲାମାନଙ୍କୁ ସାଙ୍ଗ ନେଇକି ଘରକୁ ଆସିବୁ। ତ ଆଜି ମୁଁ ଚିକେନ୍ର ଗୋଟେ ରେସିପି ଆପଣଙ୍କୁ ସେୟାର କରିବି, ଆଉ ସେଇଟା ମୋ ଷ୍ଟାଇଲ୍ରେ ମୁଁ ସେ ଚିକେନ୍ଟା କରୁଛି, ଆଉ କେଉଁଠି କାହାର ଦେଖିବାର ନାହିଁ, କିଛି ଜଜ୍ମେଣ୍ଟ କରିବାର ନାହିଁ, କିଛି ନାହିଁ। ତ ମୋ ଷ୍ଟାଇଲ୍ରେ ମୁଁ ଯେମିତି ଥରେ କରିଥିଲି ମୋତେ ଭଲ ଲାଗିଥିଲା, ତ ପୁଣି ନେକ୍ସଟ ଟାଇମ୍ ସେଇଟା କଲି ମୋତେ ଭଲ ଲାଗିବ ବୋଲି ଆମେ ଆଶା କରୁଛି। କାହିଁକିନା ନିଆଁ ପାଣି କଥା, ଥରେ ଭଲ ଲାଗିଲା 2ଥର ଭଲ ଲାଗିବ ବୋଲି କିଛି ମାନେ ନାହିଁ, କିନ୍ତୁ ମୁଁ ଆଶା କରୁଛି ମୋତେ ବହୁତ ଭଲ ଲାଗିବ। ତ ମୁଁ ସେଇଟା ଥରେ ଦେଇଥିଲି, ଏଇଟା ମୋ ଷ୍ଟାଇଲ୍ରେ ମୁଁ ଚିକେନ୍ ରେସିପିଟା ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଆମେ ଚିକେନ୍ ରେସିପିଟା ସେୟାର କରିବି, ଚିକେନ୍ ରୋଷେଇ କରିବି। ତ ଆଉ ଗୋଟେ କଥା, ଆଜି ପ୍ରବଳ ବର୍ଷା କହିଥିଲା, ଲଘୁଚାପ ହେଇଛି, ବର୍ଷିବ ପବନ, ବର୍ଷା ବର୍ଷିବ। ତ ମୁଁ ଲୁଗା ଦେଖନ୍ତୁ କେତେ ଲୁଗା ସହିତ ମୋ ବ୍ୟାକ୍ଗ୍ରାଉଣ୍ଡରେ ଦେଖନ୍ତୁ, ଏପଟେ ବର୍ଷା ହେଉଛି, ସେପଟେ ଦେଖନ୍ତୁ ବେଡ଼ସିଟ୍ ଧୋଇଦେଇଥିଲି, ବେଡ଼ସିଟ୍ଟା ଉଦା ଅଛି। ତ ଏଠି ଚାରିଆଡ଼େ ଲୁଗା ପୁରା ଏକଦମ ପକାଇ ଦେଇଛି, କ'ଣ କରିବ, ବର୍ଷା ହେଉଛି, ଯେତେବେଳେ ବାହାରେ ବହୁତ ଗୁଡ଼ିଏ ଲୁଗା ପକାଇବୁ, ଘରେ ଗୋଟେ ରସି ବାନ୍ଧିଦେଇଛି, ସେଇଠି ଲୁଗା ପକାଇ ଦେଇଛି। ତ ଆରାମସେ ଘରେ ଟିକେ ଉଷୁମ ଉଷୁମ ରହୁଛି, କାହିଁକିନା ଲୁଗାଟା ବାହାରେ ଯେତେବେଳେ ଥଣ୍ଡା ହେଲେ ନିଶ୍ଚିତ ଘରେ ଉଷୁମ, ତ ନିଶ୍ଚିତ ଭାବରେ ଲୁଗାଟା ଶୁଖିଯିବ। ତ ଚାଲନ୍ତୁ, ଏଇ ହେଲା କଥା।
ଦାଦା ଶ୍ୱଶୁରଙ୍କର ନାତୁଣୀ ସେ ଆସିବ ମୋ ଦୁଇ ପୁଅଙ୍କୁ ରାକ୍ଷୀ ବାନ୍ଧିବା ପାଇଁ, ଆଉ ପ୍ରତ୍ୟେକ ବର୍ଷ ସେ ହିଁ ରାକ୍ଷୀ ବାନ୍ଧେ ପୁଅ ହାତର, ରାକ୍ଷୀ ବାନ୍ଧିବାକୁ ସେ ଆସେ, ମୁଁ ତାକୁ ପ୍ରତ୍ୟେକ ବର୍ଷ ତାକୁ ଡ୍ରେସ୍ ଦିଏ, ତ ଆଜି ବି ମୁଁ ଡ୍ରେସ୍ ଦେବି, ଏଥର ବି ଡ୍ରେସ୍ ଦେବି, ଆଜି ଆଜି ତ ରାକ୍ଷୀ ପୂର୍ଣ୍ଣମୀ ନୁହଁ, ଏଥର ବି ମୁଁ ଡ୍ରେସ୍ ଦେବି, ତ ସେଇଟା ସପିଂ କରିବାର ଅଛି, ପୁଅର ବହୁତ ଗୁଡ଼େ ଜିନିଷ କିଣିବାର ଅଛି, ଆଉ ଘର ପାଇଁ ବହୁତ ଗୁଡ଼େ ସାମାନ କିଣିବାର ଅଛି, ତ ଏଇ ହେଲା କଥା। ତ କାଲି ମୋତେ ମାର୍କେଟ ଯିବାକୁ ପଡ଼ିବ, ତ ଆଜି ପ୍ରିପେୟାର କରିଛି, କାଲି ତ ଆପଣଙ୍କୁ ଦେଖେଇଦେଲି ସେ ସୁଦ୍ଧା ମୋତେ ଯାହା କରିଥିଲି, ଯାହା ମୁଁ ଯାହା କରିବା କଥା ପୁଅ ପାଇଁ, ତ ଖୁଣା ଫୁଣା ସେଟା ସରିଯାଇଛି, ତ ଆଜି ହେଉଛି ଚିକେନ୍ ରେସିପି କରିବା, ଆଉ ପାଗ ଦେଇଛି ବଢ଼ିଆ ବଢ଼ିଆ ପାଗ ଦେଇଛି, ଥଣ୍ଡା ପାଗକୁ ଚିକେନ୍ କଷାକୁ ରୁଟି ନଚେତ ଭାତ, ନଚେତ ତ ଭାତ, ଡିନର ହେଲେ ରୁଟି ହେଇଥାନ୍ତା। ତ ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ବର୍ତ୍ତମାନ ଯିବା କିଚେନ୍କୁ ରାନ୍ଧିବା ଚିକେନ୍, କିଚେନ୍ରେ ରନ୍ଧା ହେବ ଚିକେନ୍, ଚାଲନ୍ତୁ ଆମେ ଯିବା ପ୍ରିପେୟାର କରିକି ସବୁ ରଖିଛି, ଷ୍ଟାର୍ଟ କରିଦେବା ଚିକେନ୍ର ରେସିପି, ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ, ଦେଖନ୍ତୁ ଚିକେନ୍ କେମିତି ରନ୍ଧା ହେଉଛି, ଚାଲନ୍ତୁ। ଦେଖନ୍ତୁ କଡ଼େଇ ଗରମ ହୋଇଯାଇଛି, ମୁଁ ଏଠି ତେଲ ଦେଇଦେବି, 100 ଗ୍ରାମ ତେଲ ଦେଇଦେବି, କାହିଁକିନା ଆମର 1.5 କେଜି ଚିକେନ୍ ଅଛି, ଦେଖନ୍ତୁ 100 ଗ୍ରାମ ତେଲ ଦେଇଦେବି, କଲର୍ ପାଇଁ 1/2 ଚାମଚ ଚିନି ଦେଇଦେବି, ଏଠି କଲର୍ ହୋଇଆସିଲାଣି, ତ ମୁଁ ପିଆଜ ପେଷ୍ଟ କରି ରଖିଛି, 5 ପିଆଜ କାଟିଥିଲି ବଡ଼ ପିଆଜ, ଅଧେ ଦେଇଦେଇଛି ଚିକେନ୍ରେ, ଆଉ ଅଧେ ପେଷ୍ଟ କରିଦେଇଛି, ତ ପେଷ୍ଟ କରିଦେଉଛି, ଗୋଳେଇଥିଲି ଲଙ୍କା ଗୁଣ୍ଡ, ଆଉ ଟିକେ କଲର୍ବାଲା ଲଙ୍କା ଗୁଣ୍ଡ ଚାମଚ ଦେଇଦେଉଛି, ଢାଙ୍କି ଢାଙ୍କିକି ମୁଁ ସିଝେଇବି, ଦେଖନ୍ତୁ ପିଆଜ ରେଡ଼ି ହେଇଗଲା, ମୁଁ ଟମାଟୋ ଏଠି ରଖିବି, ଟମାଟୋ ତାକୁ ଏଠି ଦେଇଦେବି, ଟମାଟୋ ତରକାରୀ 1/2 ଚାମଚ ଲୁଣ ଦେଇଦେବି, ଟମାଟୋ ଭଲ ସିଝିଦେବି, ତାକୁ ମୁଁ ବୋଇଦେବି, ଏଠି କିଛି ତାକୁ ଢାଙ୍କିଦେବି, ପୁରା ଭଲ ଭାବରେ ହେଇଗଲାଣି, ତେଲ ରିଲିଜ୍ ହେଇଗଲାଣି, ଚିକେନ୍ ଯେଉଁ ଗୋଳେଇକି ରଖିଲି ସେଥିରେ ଦେଇଦେବି, ଦେଖନ୍ତୁ ମଝିରେ ମଝିରେ ଟିକେ ଟିକେ ତାକୁ ଏପଟ ସେପଟ ଗୋଳେଇବୁ, କଷିଲା ଯାଏ ମସଲା ତାକୁ ଦେଇଛି ସେଟା ଟିକେ କଷିବ, ତାକୁ ଆଳୁ ପକାଇ ଦେଇଥିଲି, ମୁଁ ଆଳୁ ପକାଇ ଦେଇଥିଲି, ଆଉ ସେଠି ପକାର କ'ଣ ହେଇଗଲାଣି, ତ ଏଠି ମୁଁ ଅଳ୍ପ ଟିକିଏ ପାଣି ଦେଇଦେବି, ଆପଣ ଚାହିଁଲେ ଏମିତି କଷା ଖାଇପାରିବେ, ନଚେତ ଆପଣ ଯଦି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେମିତି ପାରିବେ, ତ ଏଠି ମୁଁ ପାଣି ଗରମ କରିଦେଉଛି, ଅଳ୍ପ ଟିକେ ପାଣି ଦେଇଦେବି, 1/2 ଗ୍ଲାସ୍ ଟିକେ ଅଧିକା, ଫାଷ୍ଟ ଏଠି ପାଣି ଦେଇଛି, ଇଏ ଟିକେ ଭଲ ଭାବରେ ଫୁଟିଯାଉ, ଦେଖନ୍ତୁ ହେଇଗଲା, ମୁଁ ଯେତିକି ପାଣି ଦେଇଥିଲି ଯେତିକି ଦେଖାହେଉଛି, ଇଏ ମାନେ ଆଚର ଅଛି ଶୁଖିଯିବ, ତ ମୁଁ ଟିକେ ଗରମ ମସଲା ଦେଇଥିଲି, ଏ ଗରମ ମସଲା ଡାଲଚିନି ଗୁଜୁରାତି ଆଉ ଲବଙ୍ଗ ଗୋଲମରିଚ ପ୍ଲସ୍ ୟାଦର ମେଥି ପତ୍ର ଆଡ଼୍ ହୋଇଛି, ମେଥି ପତ୍ର ବି ୟାଦର ମିକ୍ସ କରାହେଇଛି, ତ ତାକୁ ମୁଁ ଏଠି ଦେଇଦେଲି, ତା ସାଙ୍ଗରେ ଟିକେ ଧନିଆ ପତ୍ର ଦେଇଦେଲି, ଆଉ 2 କଞ୍ଚାଲଙ୍କା ମଝିରୁ କଟ୍ କରିଥିଲି ତାକୁ ଏଠି ଦେଇଦେଲି, ତ ଏହାକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଛାଡ଼ିଦେବି, ତାପରେ
ରେଡ଼ି ହେଇଗଲା ଚିକେନ୍, ଚିକେନ୍ କଷା ଯେଉଁମାନେ ତ ଏଇଟା ତେଲ ସବୁ ଚିକେନ୍ କଷା ନା, ଜଷ୍ଟ ଟିକେ ଅଛି, ପୁରା ଶୁଖିଲା କଷା ନୁହଁ, ଟିକେ ଟିକେ ଅଛି ଝୋଳ, ଜଷ୍ଟ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି, ବାସ୍ନା ଆପଣ ଦିନେ ଏକ ଥର କରିକି ଖାଆନ୍ତୁ। ନା ପୁରା କଷା ନା ପୁରା ଝୋଳ, ଶୁଖା ଶୁଖା ଟାଇପ୍ର ହେଇଗଲା, ରେଡ଼ି ହେଇଗଲା ଚିକେନ୍।